ସାତକୋଶିଆ ଗଣ୍ଡକୁ ମିଳିଲା ରାମସର କ୍ଷେତ୍ରର ମାନ୍ୟତା। କେନ୍ଦ୍ର ପରିବେଶ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ସାତକୋଶିଆ ସମେତ ଦେଶର ଆଉ 10ଟି ଆର୍ଦ୍ରଭୂମିକୁ ରାମସର କ୍ଷେତ୍ର ମାନ୍ୟତା ମିଳିଛି। ଏହାକୁ ମିଶାଇ ଦେଶରେ ମୋଟ ରାମସର କ୍ଷେତ୍ର ସଂଖ୍ୟା 64ରେ ପହଞ୍ଚିଛି। ଏବେ ଦେଶରେ ମୋଟ 12,50,361 ହେକ୍ଟର ଆର୍ଦ୍ରଭୂମି କ୍ଷେତ୍ରକୁ ଏହି ମାନ୍ୟତା ମିଳିଛି। ଚଳିତ ଥର ତାମିଲନାଡୁର 6ଟି ଆର୍ଦ୍ରଭୂମିକୁ ରାମସର ମାନ୍ୟତା ମିଳିଥିବା ବେଳେ ଓଡ଼ିଶା, ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ କ୍ଷେତ୍ରକୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ରାମସର ମାନ୍ୟତା ମିଳିବା ଫଳରେ ଏସବୁ ଆର୍ଦ୍ରଭୂମିର ସଂରକ୍ଷଣ ଏବଂ ପରିଚାଳନାରେ ସହାୟତା ମିଳିପାରିବ ତଥା ସମ୍ବଳର ସୁବିନିଯୋଗ ହୋଇପାରିବ।